କଟକ ବନଖଣ୍ଡ ଡାଳିଚୋଡ଼ା ବନାଞ୍ଚଳ କାଳିଆମ୍ବ ଜଙ୍ଗଲରେ ଏକ ହରିଣକୁ କିଛି ଲୋକ ଧରିବା ସହିତ ପଥରରେ ଛେଚି ମାରିଥିବା ଘଟଣାରେ ବନ ବିଭାଗ ଦୁଇଜଣଙ୍କୁ ଅଟକ ରଖିଛି। ସୂଚନା ଅନୁଯାୟୀ ଟାଙ୍ଗି ମଣିଆ ପଞ୍ଚାୟତର କାଳିଆମ୍ବ ଜଙ୍ଗଲରୁ ଏକ ହରିଣ ଆଦିବାସୀ ଗାଁକୁ ଆସୁଥିବା ସମୟରେ କିଛି ଲୋକେ ତାକୁ କାବୁ କରିବା ସହିତ ପଥରରେ ଛେଚି ତାକୁ ମାରିଥିବା ଦେଖଣାରେ କହିଛନ୍ତି। ଏନେଇ କଟକର ସଦସ୍ୟ ଏବଂ ବନ ବିଭାଗ ଖବର ପାଇ ଘଟଣାସ୍ଥଳକୁ ଆସି ଘଟଣାର ତଦନ୍ତ କରିଥିଲେ। ଦୁର୍ବୃତ୍ତମାନେ ହରିଣକୁ ମାରି ଲୁଚାଇ ଦେଇଥିଲେ ମଧ୍ୟ ସେ ହରିଣକୁ ମାରିବା ସ୍ଥାନରେ ରକ୍ତ ଏବଂ କିଛି ମାଂସ ପାଇଥିଲେ। ବନ ବିଭାଗ ଏସବୁକୁ ଜବତ କରିବା ସହିତ ଘଟଣାରେ ସମ୍ପୃକ୍ତ ଦୁଇଜଣଙ୍କୁ ଅଟକ ରଖିବା ସହିତ ତଦନ୍ତ ଚଳାଇଥିଲେ। ଏହି ଘଟଣାରେ ଅନେକ ବ୍ୟକ୍ତି ଥିବା ଅନୁମାନ କରାଯାଉଛି। ଏ ସଂକ୍ରାନ୍ତରେ ବନ ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ। ଏ ସମ୍ପର୍କ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ଅଜିତ ସ୍ୱାଇଁ। ଅଜିତ, ଯେଉଁ ହରିଣଟିକୁ ମାରିବା ଅଭିଯୋଗରେ ବର୍ତ୍ତମାନ ଦୁଇଜଣଙ୍କୁ ଯାହା ଗିରଫ କରାଯାଇଛି, କିନ୍ତୁ ଏଥିରେ ଆହୁରି ଅନେକ ଲୋକ ବି ସମ୍ପୃକ୍ତ ରହିଛନ୍ତି, ତ କିଛି ଅପଡେଟ୍ ମିଳିପାରୁଛି କି? ବନ ବିଭାଗ ତ୍ୱରିତତା ପ୍ରକାଶ କରି ଅନ୍ୟମାନଙ୍କୁ ଧରିବା ପାଇଁ କ'ଣ ପ୍ରୟାସ କରୁଛି ଏବଂ ଏହି ଘଟଣାର ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ? ନିଶ୍ଚୟ ମିଳିବା। ଆମେ ଯଦି କହିପାରିବା, ବନ ବିଭାଗର ନିଜେ ରେଞ୍ଜର ଆଉ ଡିଏଫଓ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ବିଭିନ୍ନ ଦୀର୍ଘ ସମୟ ଧରି ବୁଲିଥିଲେ ଜଙ୍ଗଲ ଭିତରେ ଏବଂ ପାଖରେ ଥିବା ଗାଁ ଗୁଡ଼ିକ ଭିତରେ ତଦନ୍ତ ଜାରି ରଖିଛି ବନ ବିଭାଗ। ଏବଂ ବନ ବିଭାଗ ଜାଲ ବିଛେଇଛି ଯେଉଁମାନେ ଏ ଯେଉଁ ଘଟଣାରେ ଥିଲେ। ହରିଣଟି ଯେତେବେଳେ ପାଣି ପିଇବାକୁ ଆସିଥିଲା, ପରବର୍ତ୍ତୀ ସମୟରେ ଗାଁର କିଛି ଲୋକମାନେ ତାକୁ ଘଉଡ଼େଇକି ଆଣି ଏକ ବୁଦା ଭିତରେ ପଶି ମାରିବାର ଅଭିଯୋଗ କରିଥିଲେ ଏବଂ ପ୍ରତ୍ୟକ୍ଷଦର୍ଶୀ ରାଜେଶ କୁମାର ପୃଷ୍ଟି ଦେଖିଲା ପରେ ଏସ୍ପି ସିଏକୁ ଖବର ଦେଇଥିଲେ ଏବଂ ଏସ୍ପି ସିଏ ବନ ବିଭାଗକୁ ଜଣାଇଥିଲା। ଏବେ ବନ ବିଭାଗ ତଦନ୍ତ ଚଳେଇଛି ଏବଂ ଜାଲ ବସେଇଛି କେମିତି ଆସାମୀଙ୍କୁ ଧରାଯିବ, ସେଥିପାଇଁ ତନାଘନା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଅଜିତ। ହରିଣକୁ ପଥରରେ ଛେଚି ମାରିଥିବା ଘଟଣାରେ ବର୍ତ୍ତମାନ ଦୁଇଜଣଙ୍କୁ ଗିରଫ କରାଯାଇଛି ଏବଂ ଅନ୍ୟମାନେ ଏଥିରେ ସମ୍ପୃକ୍ତ ରହିଥିବା ଯାହା ବନ ବିଭାଗ ସନ୍ଦେହ କରୁଛି। ଏବେ ଘଟଣାର ଏବେ ବି ତଦନ୍ତ ଜାରି ରହିଥିବା ଜଣାପଡ଼ିଛି।